ବିଶ୍ୱର ଶେଷ ତଥା ସପ୍ତମ ମହାଦେଶରେ ପହଞ୍ଚିଲା କରୋନା ଭୂତାଣୁ। ଆଣ୍ଟାର୍କଟିକାରେ ପହଞ୍ଚି କରୋନା ଭୂତାଣୁ ପାଲଟିଲା ବିଶ୍ୱବିଜୟୀ। ଚିଲି ଆର୍ମି ଦ୍ୱାରା ସ୍ଥାପିତ ଗବେଷଣାଗାରରେ ନିଜର ଉପସ୍ଥିତି ଜାହିର କଲା କରୋନା। ସେଠାରେ 36 ଜଣଙ୍କୁ କରୋନା ସଂକ୍ରମଣ ହୋଇଥିବାର ସୂଚନା ରହିଛି। SARS COVID-2 ବା COVID-19 ବିଶ୍ୱର ସପ୍ତମ ମହାଦେଶରେ ନିଜର କାୟା ବିସ୍ତାର କରିବା ପରେ ଶେଷରେ ପହଞ୍ଚିଛି ସପ୍ତମ ବରଫାବୃତ ମହାଦେଶ ଆଣ୍ଟାର୍କଟିକାରେ, ଯାହାକୁ ପୃଥିବୀର ଶେଷ ବୋଲି କୁହାଯାଏ। ଆଣ୍ଟାର୍କଟିକା ଏକ ମାନବ ଶୂନ୍ୟ ମହାଦେଶ ହୋଇଥିବା ବେଳେ ବିଶ୍ୱର ବିଭିନ୍ନ ଦେଶ ସେଠାରେ ଗବେଷଣାଗାର ସ୍ଥାପନ କରି ବିଭିନ୍ନ ବିଷୟ ଉପରେ ଗବେଷଣା କରିଥାନ୍ତି। ତେବେ ବହୁ ଦୂରରେ ରହୁଥିବାରୁ ଏପର୍ଯ୍ୟନ୍ତ ସେଠାରେ କାର୍ଯ୍ୟରତ ଥିବା ଲୋକଙ୍କୁ ଛୁଇଁ ପାରିନଥିଲା କରୋନା। ମାତ୍ର ଦ୍ରୁତ ସଂକ୍ରମଣଶୀଳ କରୋନା ଏବେ ସେଥିରେ ମଧ୍ୟ ପାଇଛି ସଫଳତା। ଦକ୍ଷିଣ ଆମେରିକୀୟ ଦେଶ ଚିଲିର ସାମରିକ ବାହିନୀ ତରଫରୁ ସେଠାରେ ସ୍ଥାପିତ ଏକ ଗବେଷଣାଗାର ତଥା ବେସ୍ କ୍ୟାମ୍ପରେ ଥିବା ଲୋକଙ୍କ ଦେହରେ ଦେଖାଦେଇଛି କରୋନାର ଲକ୍ଷଣ। ଭୂତାଣୁ ସଂକ୍ରମିତ ବୋଲି ଜଣାପଡ଼ିବା ପରେ ସେମାନଙ୍କୁ ଅଲଗା କ୍ୱାରେଣ୍ଟିନ୍ରେ ରଖାଯାଇଛି। ବର୍ଣ୍ଣାଡୋ ଓ ହିଗିନ୍ସ ନାମକ ଚିଲିର ଏକ ବେସ୍ କ୍ୟାମ୍ପରେ 36 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 26 ଜଣ ସାମରିକ ବାହିନୀର ସଦସ୍ୟ ହୋଇଥିବା ବେଳେ ବାକି 10 ଜଣ ହେଉଛନ୍ତି କ୍ୟାମ୍ପ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନେ। ଆଣ୍ଟାର୍କଟିକାର ଉତ୍ତର ଭାଗରେ ରହିଛି ବରଫ ପାହାଡ଼ ଘେରା ଏହି ଅଞ୍ଚଳଟି, ଯାହା ସମୁଦ୍ରର ନିକଟତର ବୋଲି କୁହାଯାଉଛି। ବିଶ୍ୱର ଅନ୍ୟ ଭାଗରେ କରୋନା ସଂକ୍ରମଣ ଆରମ୍ଭ ହେବା ପରେ ଆଣ୍ଟାର୍କଟିକାକୁ ଯିବା ଆସିବା ଉପରେ ବିଭିନ୍ନ ଦେଶମାନେ କଟକଣା ଜାରି କରିଥିଲେ। ମାତ୍ର କିପରି କରୋନା ଭୂତାଣୁ ସେଠାରେ ପହଞ୍ଚିଲା ତାର ନିର୍ଦ୍ଦିଷ୍ଟ କାରଣ ଏଯାଏଁ ଜଣାପଡ଼ିନି। ତେବେ ମଣିଷକୁ କରୋନା ହୋଇଥିବାରୁ ସେଠାରେ ବାସ କରୁଥିବା ପେଙ୍ଗୁଇନ୍ ଓ ଅନ୍ୟ କେତେକ ପ୍ରଜାତିର ଜୀବମାନେ ଯେପରି ସଂକ୍ରମିତ ନ ହୁଅନ୍ତି ସେଥିପ୍ରତି ଧ୍ୟାନ ଦିଆଯାଉଛି। ଚିଲି ସରକାରକୁ ଆଣ୍ଟାର୍କଟିକାର କରୋନା ସଂକ୍ରମଣ ସମ୍ପର୍କରେ ଅନୁସନ୍ଧାନ କରିବାକୁ ପରାମର୍ଶ ଦେଇଛନ୍ତି ଗବେଷକମାନେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।